ଖିରେଇ ଟାଙ୍ଗିରି ଟୋଲଗେଟ୍ରେ ଥିବା ୱେ ବ୍ରିଜ୍ କାହା ପାଇଁ? କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଦୈନିକ ହଜାର ହଜାର ସଂଖ୍ୟାର ଟ୍ରକ୍ ଯିବା ଆସିବା କରୁଛନ୍ତି। କେନ୍ଦୁଝର ଏକ ରତ୍ନଗର୍ଭା ମାଟି ହୋଇଥିବାରୁ ଏଠାରେ ଖଣି ଖାଦାନରୁ ପ୍ରଚୁର ପରିମାଣରେ ମାଲପଥର ବାହାରିଥାଏ। ସେହି ଖଣିଜ ପଦାର୍ଥକୁ ପରିବହନ କରିବା ପାଇଁ କେନ୍ଦୁଝର ରାସ୍ତାରେ ସବୁବେଳେ ମାଲବାହୀ ଟ୍ରକ୍ ଅହରହ ଯିବା ଆସିବା କରିଥାନ୍ତି। ଅଣଚାଶ ନମ୍ବର ଜାତୀୟ ରାଜପଥ ଖିରେଇଟାଙ୍ଗିରି ଠାରେ ରହିଛି ଏକ ଟୋଲ୍ ପ୍ଲାଜା। ଆଉ ସେହି ଟୋଲ୍ ଗେଟ୍ରେ ରହିଛି ୱେ ବ୍ରିଜ୍। କିନ୍ତୁ ସେ ୱେ ବ୍ରିଜ୍ ବର୍ତ୍ତମାନ ସୁଦ୍ଧା କାମରେ ଆସିପାରୁନାହିଁ। ଦୀର୍ଘ ଦିନ ଧରି ତିଆରି ହୋଇ ରହିଥିବା ଏହି ୱେ ବ୍ରିଜ୍ ବର୍ତ୍ତମାନ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଅପରେଟ୍ ରୁମ୍ ମଧ୍ୟ ଭୂତକୋଠି ପରି ପଡ଼ି ରହିଛି। ଆଉ କିଛି ଦିନ ରହିଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଜଣାପଡ଼ୁଛି। ଦୁଃଖର ବିଷୟ ଯେ ଟୋଲଗେଟ୍ରେ ଥିବା ଏହି ୱେ ବ୍ରିଜ୍ ପ୍ରକୃତରେ କାହା ପାଇଁ? ଏହା ଏବେ ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ପ୍ରଶାସନକୁ ଭୁଆଁ ବୁଲାଇବା ପାଇଁ ଟୋଲଗେଟ୍ରେ ୱେ ବ୍ରିଜ୍ କରାଯାଇଛି, ନା ସଲାସୁତୁରାରେ ଏହି ୱେ ବ୍ରିଜ୍ ଆଜି ନିସ୍ତେଜ ହୋଇ ପଡ଼ି ରହିଛି? ନିୟମ ରହିଛି, ପ୍ରତ୍ୟେକ ମାଲବାହୀର ମାଲ ପରିବହନର ଓଭରଲୋଡ୍ ପରଖିବା ପାଇଁ ଏହି ୱେ ବ୍ରିଜ୍ କରାଯାଇଛି। କିନ୍ତୁ ଓଭରଲୋଡ୍ ମାଲ ପରିବହନ କରି ଧରାପଡ଼ୁ ନଥିବା ବେଳେ କେବଳ ଦୁର୍ଘଟଣା ଘଟି ରାସ୍ତା ଖରାପ ହୋଇ ସରକାରଙ୍କ ରାଜସ୍ୱ ହାନି ହେଉଛି। ଟୋଲଗେଟ୍ରେ ଥିବା ୱେ ବ୍ରିଜ୍ ତିଆରି କରିବା କାରଣ କ'ଣ? ଏ ୱେ ବ୍ରିଜ୍ ବନ୍ଦ ହୋଇ ରହିବା କାରଣ କ'ଣ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଏବଂ ଟୋଲଗେଟ୍ କର୍ମଚାରୀ ପରିବହନ କର୍ମଚାରୀ ମଧ୍ୟରେ ସଲାସୁତୁରା ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। କେବଳ ଯେ ଖିରେଇଟାଙ୍ଗିରି ଟୋଲଗେଟ୍ରେ ୱେ ବ୍ରିଜ୍ ତାହା ନୁହଁ, ଅନେକ ସ୍ଥାନରେ ଏମିତି ଟୋଲଗେଟ୍ର ୱେ ବ୍ରିଜ୍ ଏବେ ଅକାମୀ ହୋଇ ପଡ଼ିଥିବା ନଜରକୁ ଆସିଛି। ପ୍ରଶାସନର ଦୁର୍ବଳତା ପାଇଁ ଏସବୁ ହେଉଛି ବୋଲି ସାଧାରଣ ଲୋକ ଅନୁଭବ କରୁଥିବା ବେଳେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଛି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।